କ୍ରିକେଟ ମ୍ୟାଚ୍ରେ ଘଟିଲା ବଡ଼ ଅଘଟଣ। ମ୍ୟାଚ୍ ବେଳେ ଚାଲିଗଲା ଖେଳାଳିଙ୍କ ଜୀବନ। ଶେଷ ବଲ୍ ବୋଲିଂ କଲେ, ହଠାତ୍ ପଡ଼ିଗଲେ। ସବୁଦିନ ପାଇଁ ଦୁନିଆ ଛାଡ଼ିଦେଲେ ବୋଲର। ଉତ୍ତରପ୍ରଦେଶର ମୋରଦାବାଦରେ ଘଟିଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ବିଲାରୀର ଚିନିକଳ ପଡ଼ିଆରେ ଖେଳାଯାଉଥିଲା ଏକ ମ୍ୟାଚ୍, ଯାହା ଉତ୍ତରପ୍ରଦେଶ ଭେଟେରାନ୍ସ କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜନ କରାଯାଇଥିଲା। ତେବେ ମନୋରଞ୍ଜନ ଓ ଖୁସି ମଜା ପାଇଁ ଆୟୋଜନ ହୋଇଥିବା ଏହି ମ୍ୟାଚ୍ରେ ଖେଳିଗଲା ଦୁଃଖର ଛାୟା। ଜଣେ ଖେଳାଳି ପଡ଼ିଆ ଭିତରେ ହିଁ ମୃତ୍ୟୁବରଣ କଲେ। ତାଙ୍କ ବିୟୋଗରେ ଖେଳିଯାଇଛି ଶୋକର ବାତାବରଣ। ସୂଚନା ଅନୁଯାୟୀ, ରବିବାର ଦିନ ଖେଳାଯାଇଥିବା ଏହି ଟି-20 ମ୍ୟାଚ୍ରେ ମୋରଦାବାଦ ଏବଂ ସମ୍ବଲ ଦଳ ପରସ୍ପରର ମୁହାଁମୁହିଁ ହୋଇଥିଲେ। ପ୍ରଥମେ ମୋରଦାବାଦ ବ୍ୟାଟିଂ କରିଥିଲା। ସମ୍ବଲ ଟିମ୍ ମୋରଦାବାଦ ଟାର୍ଗେଟର ପିଛା କରୁଥିଲା। ଜିତିବା ପାଇଁ ଶେଷ 4 ବଲ୍ରୁ 14 ରନ୍ ଦରକାର ଥିଲା। ଏତିକି ବେଳେ ମୋରଦାବାଦର ଦ୍ରୁତ ବୋଲର ଅହମର ଖାନ୍ ତାଙ୍କ ବାମହାତୀ ସ୍ପିନ୍ ଦ୍ୱାରା ଏକ ଚମତ୍କାର ଓଭର ପକାଇଥିଲେ ଆଉ ବଢ଼ିଆ ବୋଲିଂ ଦ୍ୱାରା ତାଙ୍କ ଦଳକୁ 11 ରନ୍ରେ ବିଜୟୀ କରାଇଥିଲେ। କିନ୍ତୁ ମ୍ୟାଚ୍ର ଶେଷ ବଲ୍ ପକାଇବା ସମୟରେ ହଠାତ୍ ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୋଇଥିଲା। ତେବେ ଦଳ ବିଜୟୀ ହୋଇଥିବାରୁ ସେ ଖୁସିରେ ଉପରକୁ ହାତ ଉଠାଇଥିଲେ ଆଉ ସଙ୍ଗେ ସଙ୍ଗେ ପଡ଼ିଆରେ ଟଳି ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଡାକ୍ତର ତାଙ୍କୁ ତୁରନ୍ତ ପଡ଼ିଆରେ ସିପିଆର୍ ଦେବା ଆରମ୍ଭ କରିଥିଲେ। ଆମ୍ବୁଲାନ୍ସରେ ଅହମରଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେତେବେଳକୁ ସବୁ କିଛି ଶେଷ ହୋଇସାରିଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମ୍ୟାଚ୍ ଜିତିବାର ଖୁସି ହଠାତ୍ ଶୋକରେ ପରିଣତ ହେଲା। ସମସ୍ତେ ଆଶ୍ଚର୍ଯ୍ୟ କି ଏଭଳି ଜଣେ ସୁସ୍ଥ ଲୋକ ଖେଳୁ ଖେଳୁ ହଠାତ୍ କେମିତି ମୃତ୍ୟୁବରଣ କଲେ, ଯାହା ସାଥୀ ଖେଳାଳି ଏବଂ ଦର୍ଶକମାନଙ୍କୁ ସ୍ତବ୍ଧ କରିଦେଇଥିଲା। ଅହମରଙ୍କ ପରଲୋକରେ ଟୁର୍ଣ୍ଣାମେଣ୍ଟ ଆୟୋଜକମାନେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଜଣେ ଭେଟେରାନ୍ ସ୍ପିନର ଭାବେ ଅହମର ବେଶ୍ ଜଣାଶୁଣା। ସେ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ପୀୟୁଷ ଚାୱଲାଙ୍କ ସହ ଖେଳିଛନ୍ତି। ମୋରଦାବାଦର ଏକତାନଗରରେ ସେ ରହୁଥିଲେ ଏବଂ ଆଞ୍ଚଳିକ ମ୍ୟାଚ୍ରେ ଚମତ୍କାର ବୋଲିଂ ପାଇଁ ଦୀର୍ଘ ଦିନ ହେଲା ବେଶ୍ ଲୋକପ୍ରିୟ ଥିଲେ। ତାଙ୍କ ବିୟୋଗରେ ସାଥୀ ଖେଳାଳି ଏବଂ ଅନ୍ୟମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଅହମରଙ୍କୁ ହୃଦ୍ଘାତ ହୋଇଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଖେଳ ପଡ଼ିଆ ଭିତରେ ଏଭଳି ମୃତ୍ୟୁ ଦେଖିବାକୁ ମିଳିଛି। ତେବେ ପୋଷ୍ଟମର୍ଟମ ପରେ ଏନେଇ ସଠିକ୍ ତଥ୍ୟ ଜଣାପଡ଼ିବ। ସତରେ ମୃତ୍ୟୁ ନିଶ୍ଚିତ, ହେଲେ ତାହା ଆସିବା ସମୟ ସମ୍ପୂର୍ଣ୍ଣ ଅନିଶ୍ଚିତ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।